नमस्कार अर्गस अपडेट को आपन को स्वागत करू छी मु स्मृति लग्ना प्रथमे हेडलाइंस राज्य में 12,852 नुआ आक्रांत चिन्हट संगरोधर 7,195 स्थानीय संक्रमण 5,657 पुणि खोर्धार सर्वाधिक 1909 कटकु 1073 साइक्लोन पूर्वरु पीएम का समीक्षा दिन 11:00 बसिबो गुरुत्वपूर्ण बैठक सामिल हेबे गृहमंत्री अमित शाह एनडीएमए पावर टेलिकम सह रहिबे विभिन्न विभाग अधिकारी भयंकर रूप नहीं माड़ी आसुची साइक्लोन यस आज अवपात्र रूप नेब लघुचाप काली बात्यार रूप नहीं 26 रे करिपारे लैंडफॉल बहिपारे घंटा प्रति 160 किलोमीटर बेगरे पवन यसर मुकाबला पई ग्राउंड जीरो रे जोरदार प्रस्तुति जन भागीदारी रे हेबो बात्यार महामुकाबला प्रकृतिर तांडव को सामना करबा पई अंटा भिड़िले लोक एपटे कोस्टल बेल्ट रे हाई अलर्ट एवं कोरोना काल रे केमिति हेबो बाकी थिबा परीक्षा राज्य सचिवंक सह केंद्र शिक्षा मंत्रीक गुरुत्वपूर्ण बैठक सीबीएसई द्वादश परीक्षा नै होई पारे चुडांत निष्पत्ति संपूर्ण खबर को आसीबा राज्य रे कोरोना कहर बढ़ी पारे लागिछि दैनिक मृत्यु संख्या एथि सहित पॉजिटिव को संख्या मध्य बढ़ी चलिछि गत 24 घंटा भितर 28 मुंड नैछि महामारी प्रतिदिन चिन्हट होतबा नु आक्रांतक संख्या धीरे धीरे वृद्धि पाउछि 24 घंटा भितर 12,852 कोरोना पॉजिटिव चिन्हट याको मिसाई राज्य रे मोट कोरोना संक्रमित संख्या 6,92,382 पहुंची चिन्हट होता संक्रमितों भितर 7,195 जन क्वारंटाइन में थी बेले 5,657 जन स्थानीय संक्रमण बोली चिन्ह ए बाबद्र अधिक सूचना पई फोन लाइन आम रिपोर्टर दिव्य ज्योति जोड़ी होती दिव्य पुणी थे से समान ट्रेंड देखा मिली 12,000 ऊपर रुचि कोरोना संक्रमितों संख्या राज्य में खोर्धार सर्वाधिक तो वर्तमान ट्रेंड को आम केमी देखा ओके दिव्यों सहित जोजोग हो पारना कि पुणी थे आपको कह रखापी चाहूँ जो ट्रेंड लगातार भाव में जारी रही राज्य में 10,000 ऊपर रोचे संक्रमितों संख्या एवं आज पुणी थे 12,000 ऊपर संक्रमितों संख्या रही जमापड़ी जोभि भाव में आप देखुं खोर्धार सर्वाधिक पुणी थे संक्रमित चिन्हट होती कटक में हजारे ऊपर संक्रमितों संख्या आसी कटक रिपोर्टर विश्वजित फोनलाइन जोड़ी होती विश्वजित कटक में संक्रमितों संख्या उपर नियंत्रण रोना आज गोटे दिन में 24 घंटार रिपोर्ट कहूँ हजारे ऊपर संक्रमितों संख्या कौन अपडेट देखो जो कटक ट्रेंड देखा पाखापाखि 800 रु 900 रोला किसी दिन हम आज देखा पुणी हजारे टपिची जब कह कटक सहर से कटक जिले में जो हजार संख्या टपुच कौटना कौटी तरह 50% कटक सहर रु चिन्हट होती कटक जिले में जो ग्रामांचल रही धीरे धीरे कटक जो ग्रामांचल एरिया धीरे धीरे पॉजिटिव संख्या वृद्धि पाँच तरह गोटे कारण हूँ आप जानते लोकल कंट्राक्ट केस धीरे धीरे वृद्धि पाँच कटक सहर कथा कहतु कटक जिला कथा कहतु आर गोटे कथ हूँ जो लोक मैंने होम क्वारंटाइन रोने घर भितर रोना बाहर बुलूं पॉजिटिव क्या जड़ना से खटि करास बाहर आस बुलूं जहाँ लोकल कंट्राक्ट केस वृद्धि पाँच ये गोटे कारण हो पाए आ गोटे कथ हूँ जो होम क्वारंटाइन कथा कहतु से माने जो प्रॉपर होम क्वारंटाइन रही कथा से रोना गोटे पर आप जानते दुई रु तीन जन संक्रमित होती गोटे जगार घर को घर लगी क्षेत्र में लोक मैंने निजे अधिक रु अधिक सचेतन रहिबार आवश्यकता रही जो अमानिया मैंने कटकणा को मानु नाहंती तांको विरोध रे कार्यनुष्ठान ग्रहण करा जाउचित एवं किए किए एहा को उल्लंघन करूचंती ताहा को कडाकडी भाबरे चेकिंग करूचित प्रशासन देखो गोटे कथा आम देखु प्रतिदिन आम रास्ता उपरे पुलिस चौकुच पुलिस साबाड करुच कि जो सहर गलिकंदी अच्छी सेठे आम देखु किसी लोक खटी करुँच खेलुँच बुलूं दृश्य देखा मिलूँ
ଏବଂ ଯୋଉ ଲୋକମାନେ ଘରେ ସଂକ୍ରମିତ ହେଉଛନ୍ତି ତାଙ୍କରି ପରିବାର ଲୋକ ବାହାରକୁ ଆସୁଛନ୍ତି ଏବଂ ଅନ୍ୟ ଲୋକଙ୍କୁ ସଂକ୍ରମିତ କରୁଛନ୍ତି, ଯାହାଫଳରେ ଲୋକାଲ କଣ୍ଟାକ୍ଟ ବୃଦ୍ଧି ପାଉଛି ବୋଲି ଏହା ଅନୁମାନ କରାଯାଉଛି। ଏପରି ଦେଖନ୍ତୁ କଟକ ସହରରେ 5000 ଉର୍ଦ୍ଧ୍ୱରେ ଆକ୍ଟିଭ କେସ୍ ରହିଛି, ଧୀରେ ଧୀରେ କଟକ ସହର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଲୋକଙ୍କ କଥା କୋଉଠି ସଚେତନ ଅଭାବ ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟ କଠୋର ପଦକ୍ଷେପ ନେବା ତା ମଧ୍ୟ ଅଭାବ ରହିଛି, ଯାହାଫଳରେ ସଂଖ୍ୟା ବୃଦ୍ଧି ପାଉଛି। ଏ ସଂଖ୍ୟା ଯଦି ଏଭଳି ବୃଦ୍ଧି ପାଏ ନିଶ୍ଚିତ ଭାବରେ କଟକରେ ଯୋଉ ମେଡିକାଲ ଗୁଡିକ ରହିଛି ତା ମଧ୍ୟ ଅଭାବ ପଡିବ ବୋଲି ବିଶ୍ୱଜିତ। ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଛି, କାମ ଦେଉନି କି ଲକଡାଉନ? ନିଶ୍ଚୟ ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି କି ଲକଡାଉନ ହେଉଛି, ସଟଡାଉନ ହେଉଛି, ରାସ୍ତା ଉପରେ ପୋଲିସ ଜଗୁଛି ଏବଂ ପ୍ରଶାସନ ମଧ୍ୟ ଏନଫୋର୍ସମେଣ୍ଟ କରୁଛି, କିନ୍ତୁ ଯୋଉ ଲୋକଙ୍କ ମଧ୍ୟ ସଚେତନ ହେବା ଆବଶ୍ୟକ ରହିଛି ତାହା ହେଉନି, ଯାହାଫଳରେ ସଂଖ୍ୟା ବଢୁଛି। ଲକଡାଉନ ସଟଡାଉନ ହେଉଛି କିନ୍ତୁ ଲୋକ ସଚେତନ ନ ହେବେ ତାହେଲେ ସଂଖ୍ୟା ବୃଦ୍ଧି ପାଇବ ଏବଂ କମିବ ନାହିଁ, ଯାହାଫଳରେ ଆପଣ ଦେଖୁଛନ୍ତି ଏନଫୋର୍ସମେଣ୍ଟ କରାଯାଉଛି, ପୋଲିସ ଜଗୁଛି, କିନ୍ତୁ ତାପରେ ମଧ୍ୟ କିଛି ଅମାନିଆ ଅଛନ୍ତି, ବାହାରେ ବୁଲୁଛନ୍ତି, ଖେଳୁଛନ୍ତି, ଖଟି କରୁଛନ୍ତି, ଯାହାଫଳରେ ଏଭଳି ସଂଖ୍ୟା ବୃଦ୍ଧି ପାଉଛି। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ଅପଡେଟ୍ ପାଇଁ। ଦିବ୍ୟ ଜ୍ୟୋତି ବର୍ତ୍ତମାନ ମୋ ସହିତ ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଆମେ ଲଗାତାର ଭାବରେ ଦେଖିବା ରାଜ୍ୟରେ 10,000 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହୁଛି, କିନ୍ତୁ ଆଜି ପୁଣି ଥରେ 12,000 ଅତିକ୍ରମ କରିଛି। ଗୋଟେ ପଟେ ସଟ୍ଡାଉନ୍ ହେଉଛି, ଲକଡାଉନ୍ ହେଉଛି, ଲୋକମାନେ ଏହାକୁ ମାନୁଛନ୍ତି, ଅପରପକ୍ଷରେ ଦେଖିବାକୁ ମିଳୁଛି ଯେ ଏଥିରେ ନିୟନ୍ତ୍ରଣ ରହୁନାହିଁ, ସଂକ୍ରମିତଙ୍କ ସଂଖ୍ୟା ଉପରେ ନିୟନ୍ତ୍ରଣ ରହୁନାହିଁ, କ'ଣ ଅପଡେଟ୍ ରହୁଛି? ଦେଖନ୍ତୁ ସୁଶୀଳ, ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ରାଜ୍ୟରେ ପିକ୍ରେ ଅଛି କରୋନା, ଏକଥା ବିଶେଷଜ୍ଞମାନେ କହିସାରିଛନ୍ତି, ଆଉ ଏଇ ସମୟରେ ପରିସଂଖ୍ୟାନ ବଢିବ ଏବଂ ଯେଉଁ ଲକଡାଉନ ସଟଡାଉନ କଥା କହୁଛନ୍ତି ଆପଣ, ଲକଡାଉନ ସଟଡାଉନ ଯେଉଁ କାରଣ ପାଇଁ ଲଗାଯାଇଥିଲା ସେ କାରଣର ଅର୍ଥାତ୍ ତାର ଠିକ୍ ପ୍ରଭାବ ପଡିନାହିଁ ବୋଲି ବିଶେଷଜ୍ଞ ମତେ କହୁଛନ୍ତି, କାରଣ ଗାଁ ଗହଳିରେ ଲୋକମାନେ ଏହାକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି, ଏକଥାର ମଧ୍ୟ ଦୃଶ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ସବୁଠୁ ବଡ କଥା ହେଉଛି ଆଜି ଦେଖିବେ ସର୍ବାଧିକ ସଂକ୍ରମିତ, ସର୍ବାଧିକ ମୃତ ଏବଂ ସର୍ବାଧିକ ଟେଷ୍ଟିଂ ହୋଇଥିବା ଜଣାପଡୁଛି। ଆଜି ଯଦି ଦେଖିବେ ରାଜ୍ୟରେ 24 ଘଣ୍ଟା ଭିତରେ 76,156 ଟେଷ୍ଟିଂ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଦେଖିବେ ସର୍ବାଧିକ ରହିଛି, 28 ଜଣ ମୃତ୍ୟୁବରଣ କରିଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ସେହିଭଳି ସଂକ୍ରମିତ ସଂଖ୍ୟା ମଧ୍ୟ ସର୍ବାଧିକ ରହିଛି 12,852, ଯାହା ସବୁଠୁ ବଡ ଚିନ୍ତାଜନକ ବିଷୟ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ବର୍ତ୍ତମାନ 3 ଜିଲ୍ଲା ପରେ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ଏଠି ଚିନ୍ତା ବଢିଛି, ଅନୁଗୁଳ ଜିଲ୍ଲାରେ ଲଗାତାର ଭାବରେ ପରିସଂଖ୍ୟାନ ବଢି ଚାଲିଛି। ଅନୁଗୁଳ ଜିଲ୍ଲାରେ ଆଜି ଦେଖିବେ 864 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେତେବେଳେ ପୂର୍ବରୁ ଆମେ ଖୋର୍ଦ୍ଧା ସୁନ୍ଦରଗଡ଼ କଟକ ଏହି 3 ଜିଲ୍ଲାର ଲଗାତାର ସଂଖ୍ୟା ବଢୁଥିଲା, ତା ସହିତ ଏବେ ଅନୁଗୁଳ ଜିଲ୍ଲା ଆଡ୍ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କେବଳ ଯଦି ଏଇ ମେ ମାସ କଥା ଦେଖିବେ, ମେ ମାସରେ ପରିସଂଖ୍ୟାନ ଆସି ଛୁଇଁଲାଣି 2,48,188 ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ଏବଂ 441 ଜଣଙ୍କ ମୃତ୍ୟୁବରଣ ହୋଇସାରିଲାଣି। ତ କେଉଁ ନା କେଉଁଠି ମେ ମାସ ବେଶ ଘାତକ ବୋଲି ସାବିତ ହେଉଛି ଏବଂ ମେ ମାସର ଏଇ ଯୋଉ ପରିସଂଖ୍ୟାନ ଆଗାମୀ ଦିନରେ 3 ଲକ୍ଷ ପାର ହେବ, ତା ସହିତ ମୃତ୍ୟୁ ସଂଖ୍ୟା 5 ଥିବ ବୋଲି ମଧ୍ୟ ଆକଳନ କରାହଉଛି ଏବଂ ନିଜେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆକଳନ କରିଛି ଆଗକୁ ମୃତ୍ୟୁ ସଂଖ୍ୟା ବଢିବ, କାରଣ ଯେହେତୁ ବର୍ତ୍ତମାନ 10,000 ପାଖାପାଖି ଲୋକ କ୍ରିଟିକାଲ କେୟାର ସେଣ୍ଟର ଅର୍ଥାତ୍ ଆଇସିୟୁ ଭେଣ୍ଟିଲେଟର ରହିଛନ୍ତି, ସେଥିପାଇଁ ଆଗକୁ ଏଇ ମୃତ୍ୟୁ ସଂଖ୍ୟା ଆହୁରି ବଢିବ ବୋଲି ଆକଳନ କରାହଉଛି। ଏବଂ ତା ସହିତ ବିଭିନ୍ନ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି, ଯେହେତୁ ବର୍ତ୍ତମାନ ଦେଖିବେ ଯୋଉ ବିଭିନ୍ନ ପରିସଂଖ୍ୟାନକୁ ଦେଖି ସରକାର ଗୁଡ଼ାଏ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି, ଅକ୍ସିଜେନ୍ ଠୁ ଆରମ୍ଭ କରି ମେଡିକାଲ ସରଞ୍ଜାମ କେମିତି ବୃଦ୍ଧି କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସବୁଠୁ ବଡ ଟେନସନ୍ ହେଉଛି ବର୍ତ୍ତମାନ ଆଇସିୟୁ, ଆଇସିୟୁ ଅଭାବ ଯେହେତୁ ରହିଛି ସେଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ପାଖାପାଖି 500 ଆଇସିୟୁ ଏହା ଭିତରେ ବଢାଯିବ, ପର୍ଯ୍ୟାୟକ୍ରମେ ଏହାକୁ ବଢାଯିବ, କେତେବେଳେ କେମିତି ବଢାଯିବ ଯଦିଓ ସେ ଦିଗରେ ସ୍ପଷ୍ଟ ହୁଏ ନାହିଁ, ଯାହା ସୂଚନା ରହିଛି 500 ଆଇସିୟୁ ଆହୁରି ବଢାଯିବ, କାରଣ ଆଗାମୀ 15 ଦିନ ଆମ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାରଙ୍କୁ ନିଶ୍ଚୟ ଆଗାମୀ 15 ଦିନ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନରୁ ଜଣାପଡୁଛି ଯେ କରୋନା ପିକ୍ରେ ରହିଛି, ଯାହା ବିଶେଷଜ୍ଞମାନେ କହୁଥିଲେ ଯେ ମେ ମାସରେ ଅବସ୍ଥା ଖରାପ ହେବ, ଏକଦମ ସତ କଥା, ଏବଂ ଆଗକୁ ମଧ୍ୟ ଆହୁରି ଅଧିକ ସଚେତନ ଆମ ସମସ୍ତଙ୍କୁ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ସମସ୍ତ ଅପଡେଟ୍ ପାଇଁ। ମାଡ଼ି ଆସୁଛି ବାତ୍ୟା ୟସ୍, 26 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ତେବେ ଏଥିପାଇଁ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସାଇକ୍ଲୋନ୍ ପୂର୍ବରୁ ପିଏମ୍ଙ୍କ ସମୀକ୍ଷା, ଦିନ 11ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ମିଟିଂରେ ଏନ୍ଡିଏମ୍ଏ, ପାୱାର, ଟେଲିକମ୍ ଭଳି ବିଭାଗର ବରିଷ୍ଠ ଅଧିକାରୀମାନେ ସାମିଲ ରହିବେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ବାତ୍ୟା ବିପଦ ଥିବାବେଳେ ଆର୍ମିକୁ ମଧ୍ୟ ଆଲର୍ଟ ରଖାଯାଇଛି। ମେ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ଉତ୍ତର ରେଲୱେର 12ରୁ ଅଧିକ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ସେପଟେ ଭାରତୀୟ କୋଷ୍ଟଗାର୍ଡ ମଧ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ।
ଆସୁଛି ସାଇକ୍ଲୋନ ୟସ୍। ଆଜି ଅବପାତର ରୂପ ନେବ ଲଘୁଚାପ। 24 ତାରିଖରେ ଏହା ବାତ୍ୟାର ରୂପ ନେବ ଏବଂ ସେଦିନଠାରୁ ଆରମ୍ଭ ହୋଇଯିବ ବର୍ଷା। 24 ତାରିଖ ଅପରାହ୍ନରୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ। ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ୟସ୍ ଓଡ଼ିଶାର ସ୍ଥଳଭାଗ ଛୁଇଁବା ସମ୍ଭାବନା କ୍ଷୀଣ ଥିବା ଅନୁମାନ କରାଯାଉଛି। ଏହା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳକୁ ମୁହାଁଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟ ପାଣିପାଗ ସଂସ୍ଥାମାନେ ମଧ୍ୟ ଅନୁରୂପ ପୂର୍ବାନୁମାନ ଆରମ୍ଭ କଲେଣି। ତେବେ ସ୍ଥଳଭାଗକୁ ଛୁଇଁବା ବେଳକୁ ୟସ୍ ଭୀଷଣ ବାତ୍ୟା ରୂପ ନେଇସାରିଥିବ ଏବଂ ପବନର ବେଗ ଘଣ୍ଟା ପ୍ରତି 145-165 କିଲୋମିଟର ଥିବ। ଏହା 185 କିଲୋମିଟର ବେଗରେ ମଧ୍ୟ ଦେଇପାରେ ଝଟକା। ଏହା ସତ୍ତ୍ୱେ ଉତ୍ତର ଓଡ଼ିଶା ସମେତ ଉପକୂଳ ଅଞ୍ଚଳରେ ବଡ଼ ପ୍ରଭାବ ପଡ଼ିବ। ଏଭଳିକି ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ପବନର ବେଗ 90-100 ଏବଂ ସ୍ଥଳ ବିଶେଷରେ 110 କିଲୋମିଟର ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଗାମୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଏହା ପରେ ସିଭିୟର ସାଇକ୍ଲୋନର ରୂପ ନେବ। ତେବେ 26 ତାରିଖ ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟା ରୂପରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ଯାହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର 24-27 ପର୍ଯ୍ୟନ୍ତ ଭୀଷଣ ଅଶାନ୍ତ ରହିବ। ଏ ବାବଦରେ ଅଧିକ ସୂଚନା ପାଇଁ କବିତା ସ୍ୱାଇଁ ଆମ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। କବିତା, ଯାହା ପୂର୍ବାନୁମାନ କରାଯାଉଛି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ କରିବ, ତା ପାଇଁ ରାଜ୍ୟରେ ପ୍ରସ୍ତୁତିକୁ ଆପଣ କିଭଳି ଦେଖନ୍ତି? ନିହାତି ଭାବରେ ସ୍ମୃତିଲଗ୍ନ, ଯଦି କହିବା କି ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଆସନ୍ତାକାଲି ଅର୍ଥାତ 24 ତାରିଖରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଯାହା ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ଯେଉଁ ପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇନାହିଁ, ଏହା କେଉଁଠି ଲ୍ୟାଣ୍ଡଫଲ କରିବ, ବାତ୍ୟାର ଗତି କ'ଣ ରହିବ, ଅବସ୍ଥିତି କ'ଣ ରହିବ, ଶକ୍ତି କେତେ ରହିବ, ତାହା ସ୍ପଷ୍ଟ ହୋଇନାହିଁ ବା ଆଞ୍ଚଳିକ ପାଣିପାଗ ପକ୍ଷରୁ ମଧ୍ୟ କିଛି ସ୍ପଷ୍ଟ କରାଯାଇନାହିଁ। କିନ୍ତୁ କୁହାଯାଉଛି କି 24 ତାରିଖ ପରଠୁ ଯେତେବେଳେ ସାମୁଦ୍ରିକ ଝଡ଼ ରୂପ ନେବ, ତାପରେ ବିଭିନ୍ନ ଜିଲ୍ଲାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଉତ୍ତର ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଓଡ଼ିଶାକୁ ବିଭିନ୍ନ ପ୍ରକାର ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। ତା ସହିତ ଯଦି କହିବା କି ଯେଉଁ ବାତ୍ୟା ରହିଛି ୟସ୍ 26 ତାରିଖରେ ଲ୍ୟାଣ୍ଡଫଲ କରିବାର ସୂଚନା ରହିଛି, ଆଉ ତା ସହିତ 25 ତାରିଖରେ ଅତି ଭୀଷଣ ବାତ୍ୟାର ରୂପ ନେବ ଏବଂ ସତର୍କ ରହିବା ପାଇଁ କୁହାଯାଉଛି। ତା ସହିତ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ତାଙ୍କୁ ବାହାରି ଆସିବାକୁ ସୂଚନା ଦିଆଯାଇଥିଲା କିଛିଦିନ ପୂର୍ବରୁ। ଆଉ କେଉଁଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯିବ, କାହିଁକିନା ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବାତ୍ୟା, ତାକୁ ଦୁଇଟି ଯାକକୁ କେଉଁଭଳି ଭାବରେ ମୁକାବିଲା କରାଯିବ, ଓଡ଼ିଶାବାସୀ ଏହାକୁ କେମିତି ସମ୍ମୁଖୀନ ହେବେ ବା କେମିତି ମୁକାବିଲା କରିବେ, ତା ନେଇ ଘନ ଘନ ବୈଠକ କରାଯାଉଛି, ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଇଛି। କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ବାତ୍ୟା ପୂର୍ବ ପ୍ରସ୍ତୁତି ଯେତିକି ଚ୍ୟାଲେଞ୍ଜିଂ, ବାତ୍ୟା ପରର ଅବସ୍ଥା କଥା ଭାବିବା ମଧ୍ୟ ତାଠୁ ବଡ଼ ଚ୍ୟାଲେଞ୍ଜ। କାରଣ ତାପରେ ଯେଭଳି ଭାବରେ ଆପଣ ଜାଣିଛନ୍ତି, ଯଦି ବିଦ୍ୟୁତ୍ ସରବରାହ ପ୍ରଭାବିତ ହେବ, ଅନେକ ଜାଗାରେ ହସ୍ପିଟାଲ ମାନଙ୍କରେ ବିଶେଷତଃ ଯେଉଁ ଅସୁବିଧା, ଅକ୍ସିଜେନ୍ କ୍ଷେତ୍ରରେ କୁହନ୍ତୁ, ଆଇସିୟୁ ବେଡ୍ କ୍ଷେତ୍ରରେ କୁହନ୍ତୁ, ଏବଂ ଯେଉଁ ଯେଉଁ ଜାଗାରେ ସେଲ୍ଟର ହୋମ୍ କରାଯାଇଛି, ସେଠାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିବ, ଯେଉଁ ଲୋକମାନେ ଥିବେ ସେମାନଙ୍କ ଭିତରେ ସାମାଜିକ ଦୂରତା ସମ୍ଭବ ହେବ କି, ତାପରେ ସେମାନଙ୍କର ଟେଷ୍ଟ କରିବା, ସେମାନଙ୍କୁ ଗାଁକୁ ଛାଡ଼ିବା, ଇଏ ଏକ ବିରାଟ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ନିହାତି ଭାବରେ ଯଦି କହିବା ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ, କାହିଁକିନା ଯଦି ଗୋଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେଇଠି ପରିମଳ ବ୍ୟବସ୍ଥା କେମିତି ରହିବ, ବିଦ୍ୟୁତ୍ କନେକ୍ସନ୍ କେଉଁଭଳି ରହିବ, ବା ପାନୀୟ ଜଳର ସୁବିଧା ହେବ କି ନାହିଁ, କାହିଁକିନା ପୂର୍ବରୁ ଯେତିକି ବାତ୍ୟା ବି ଆସିଛି, ଆମେ ଯଦି କହିବା ଅନେକ ସମୟରେ ଅନେକ ଅବହେଳା ଦେଖିବାକୁ ମିଳିଛି, ଅବ୍ୟବସ୍ଥା ମଧ୍ୟରେ ଲୋକମାନେ ଗତି କରନ୍ତି, କାହା ପାଖରେ ଖାଦ୍ୟ ପହଞ୍ଚିପାରେ ନାହିଁ, ପାନୀୟ ଜଳର ବ୍ୟବସ୍ଥା ହୋଇପାରେ ନାହିଁ, ପରିମଳ ବ୍ୟବସ୍ଥା ହୋଇ ନାହିଁ। ଆଉ ଯଦି କହିବା ଏବେ କୋଭିଡ୍, ଯେହେତୁ କୋଭିଡ୍ ସିଚୁଏସନ୍ ଅଛି, ସେ ଭିତରେ କେଉଁଭଳି ରହିବ ବ୍ୟବସ୍ଥା, କେଉଁଭଳି ମୁକାବିଲା କରାଯିବ, ତା ନେଇ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଖରେ ରହିବ। ଆଉ ତା ସହିତ ଏଥିପାଇଁ ଯେଉଁ ବାତ୍ୟାର ମୁକାବିଲା କରିବା ପାଇଁ ଆଜି 22ଟି NDRF ଟିମ୍ ଏବଂ 66ଟି ODRAF ଟିମ୍ ଏବଂ 176ଟି ଯଦି କହିବା ଅଗ୍ନିଶମ ଟିମ୍ ମଧ୍ୟ ଆଜି ବିଭିନ୍ନ ଜିଲ୍ଲାକୁ, ଯେଉଁ କ୍ଷତିଗ୍ରସ୍ତ ଜିଲ୍ଲାମାନଙ୍କୁ ସେଠିକୁ ଯିବେ, ଆଉ ସେଠିକାର ବ୍ୟାପକ ବନ୍ଦୋବସ୍ତ କରାଯିବ, କେଉଁଭଳି ମୁକାବିଲା ପାଇଁ ସେମାନେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆହୁରି ଅଧିକ ଅପଡେଟ୍ ମିଳିପାରିବ ଯେତେବେଳେ IMD ବୁଲେଟିନ୍ ଜାରି ହେବ, ଏବଂ ସେ ଉପରେ ମଧ୍ୟ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ କବିତା ସମସ୍ତ ଅପଡେଟ୍ ପାଇଁ। ତେବେ ଅଧିକ ସୂଚନା ପାଇଁ ଗଗନ, ଆମ ରିପୋର୍ଟର ଗଗନ ବିଶ୍ୱାଳ, ଦିଲ୍ଲୀ ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଗନ, ଯେଭଳି ଭାବରେ ଆପଣ ଜାଣିଛନ୍ତି ବାତ୍ୟା ୟସ୍ ମାଡ଼ି ଆସୁଛି ସିଧାସଳଖ,
ଜାଣିବା ପାଇଁ ଚାହିଁବି ଯେ ଆଇଏମ୍ଡିର ବୁଲେଟିନ୍ କେଉଁ ସମୟରେ ଜାରି ହେବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ଗତିପଥ କେତେବେଳେ ସ୍ପଷ୍ଟ ହେବ? ଗଗନ ଆପଣ ଶୁଣିପାରୁଛନ୍ତି? ଓକେ, ଗଗନଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ବୁଲେଟିନ୍ରେ ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ଗୋଟିଏ କଥା ଯେ ଆଇଏମ୍ଡି ବୁଲେଟିନ୍ ଜାରି କରିବ, ଆହୁରି ଅଧିକ ସ୍ପଷ୍ଟ ହୋଇଯିବ ଚିତ୍ର, ୟସ୍ର ପ୍ରଭାବ ଓଡ଼ିଶା ପ୍ରତି କ'ଣ ରହିବ, ଏହା ଦୁର୍ବଳ ହେବ, ପଶ୍ଚିମବଙ୍ଗ ଆଡ଼କୁ ଯିବ ନା ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ତାଣ୍ଡବ ରଚିବ, ଅପେକ୍ଷା ରହିବ ଅପଡେଟ୍ ଖବରକୁ। ବାତ୍ୟା ପୂର୍ବରୁ ଭଦ୍ରକ ଓ ବାଲେଶ୍ୱର ଗସ୍ତ କରିବେ ଏସ୍ଆର୍ସି, ବାତ୍ୟା ପ୍ରସ୍ତୁତି ନେଇ କରିବେ ସମୀକ୍ଷା। ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି କି ବାତ୍ୟା ଭଦ୍ରକ ଏବଂ ବାଲେଶ୍ୱରରେ ବିଶେଷ ପ୍ରଭାବ ପକାଇପାରେ, ତେଣୁ ଏହା ପୂର୍ବରୁ ଏ ଦୁଇ ଜିଲ୍ଲା ଗସ୍ତ କରି ବାତ୍ୟା ପ୍ରସ୍ତୁତି ସମୀକ୍ଷା କରିବେ ଏସ୍ଆର୍ସି ପ୍ରଦୀପ ଜେନା। ବଡ଼ ଖବର ବର୍ତ୍ତମାନର ଆସି ପହଞ୍ଚୁଛି ଯେ ବାଲେଶ୍ୱର ଏବଂ ଭଦ୍ରକରେ ବାତ୍ୟା ଅଧିକ ପ୍ରଭାବ ପକାଇପାରେ, ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଉଛି। ଦୁଇ ଜିଲ୍ଲାରେ କିଭଳି ଚାଲିଛି ତଦାରଖ ତାର କରିବେ ଏସ୍ଆର୍ସି, ଖୋଦ ଭଦ୍ରକ ଏବଂ ବାଲେଶ୍ୱର ଗସ୍ତ କରିବେ ଏବଂ ତାର ତଦାରଖ କରିବେ, ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଖୋଦ ଏସ୍ଆର୍ସି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଦିବ୍ୟଜ୍ୟୋତି ମହାନ୍ତି ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦିବ୍ୟ, ଏସ୍ଆର୍ସି ଖୋଦ ବାଲେଶ୍ୱର ଏବଂ ଭଦ୍ରକ ଗସ୍ତ କରିବେ, କିଭଳି ଭାବରେ ପ୍ରସ୍ତୁତି ହୋଇଛି ତାର ତଦାରଖ କରିବେ, ତାର ସମୀକ୍ଷା କରିବେ, କିନ୍ତୁ ଏଇ ମାତ୍ର ମିଳୁଥିବା ସୂଚନା ହିସାବରେ ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ପ୍ରଭାବ ପକାଇପାରେ ୟସ୍? ଦେଖନ୍ତୁ, ସୁତଲା ନିଶ୍ଚିତ ଭାବରେ ଯେତେବେଳେ ୟସ୍ ଆସୁଛି ଏବଂ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ସେ ସମୟରେ ଅଧିକ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର ଏବଂ ଭଦ୍ରକ। ତ ଏଇ ଦୁଇଟି ଜିଲ୍ଲା ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଛି, ଯେଉଁଥିପାଇଁ ନିଜେ ସିଧାସଳଖ ଏସ୍ଆର୍ସି ଗ୍ରାଉଣ୍ଡ ଜିରୋକୁ ଓହ୍ଲାଉଛନ୍ତି। ଗ୍ରାଉଣ୍ଡରେ କିଭଳି ପ୍ରସ୍ତୁତ ରହିଛି, ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ତାହା ସଠିକ୍ ଢଙ୍ଗରେ ଅନୁପାଳନ କରାଯାଉଛି କି ନାହିଁ, ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କି ନାହିଁ, ସେସବୁର ତଦାରଖ କରାଯିବ, ସେସବୁର ସମୀକ୍ଷା କରିବେ ନିଜେ ଏସ୍ଆର୍ସି ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବେ, ବିଶେଷ କରି ତଳିଆ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିବେ ଏସ୍ଆର୍ସି, ଯେ ସେଠାରେ ସେମାନେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି ଏବଂ ଯେଉଁମାନେ ଆଶ୍ରୟସ୍ଥଳକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ କେତେ ଶୀଘ୍ର ଆଣିବା ପାଇଁ ବନ୍ଦୋବସ୍ତ କରାଯାଇଛି ତାର ମଧ୍ୟ ଆଜି ରିଭ୍ୟୁ କରିବେ। ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱର ଭଦ୍ରକ ରେ ଆଜିଠୁ ହିଁ କିଛି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବା ପାଇଁ ଗୋଟେ ଯୋଜନା ଆରମ୍ଭ ହୋଇଗଲାଣି, ଯାହା ସୂଚନା ହେଉଛି ଆଜିଠୁ ସେମାନଙ୍କୁ ଆଣିବା ଏବଂ ତାଙ୍କର ଟେଷ୍ଟିଂ କରିବା, ସେମାନଙ୍କୁ ସୁରକ୍ଷିତ ଭାବେ ରଖିବା, ଏସବୁ ଦିଗରେ ଆଜିଠୁ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନଙ୍କୁ କୁହାଯାଇ ସାରିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯୋଉ କହିବା ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ପୁନରୁଦ୍ଧାର କାର୍ଯ୍ୟ କରାଯିବ ତାକୁ ମଧ୍ୟ ଦେଖିବେ ନିଜେ ଖୋଦ ଏସ୍ଆର୍ସି। ଆଜି ସେଠାରେ ଦେଖିବା ପଲିଥିନ୍ ହେଉ କିମ୍ବା ପାନୀୟ ଜଳ ହେଉ କିମ୍ବା ବିଦ୍ୟୁତ ବ୍ୟବସ୍ଥା ହେଉ, ଏସବୁର କେତେ ଦୂର ବର୍ତ୍ତମାନ ଅଗ୍ରଗତି ହେଇଛି ଏବଂ ତାକୁ କେତେ ଦୂର ରଖାଯାଇଛି ସେସବୁ ଜିନିଷକୁ ସାଇତି କରି, ତ ତାକୁ ମଧ୍ୟ ଦେଖିବେ। ମୁଁ ଆଉ ଗୋଟେ କଥା ଆପଣ ଦେଖିବେ, ବିଶେଷ କରି ସେହି ସମୟରେ ଯେତେବେଳେ ଏସ୍ଆର୍ସି ଯାଉଛନ୍ତି ତାଙ୍କ ସହିତ ଅନ୍ୟ ତମାମ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିବେ, ବିଶେଷ କରି ସ୍ୱତନ୍ତ୍ର ରିଲିଫ କମିଶନଙ୍କର ଅଫିସର କିଛି ଅଧିକାରୀ ରହିବେ, ତା ସହିତ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ରହିବେ, ଜିଲ୍ଲା ଲେବୁଲରେ କିଛି ବରିଷ୍ଠ ଅଧିକାରୀ ମଧ୍ୟ ରହିବେ ଏସ୍ଆର୍ସିଙ୍କ ସହିତ, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ବୁଲିବେ, ଲୋକଙ୍କ ସହିତ କଥା ହେବେ। ଏବଂ ଆଉ ଗୋଟିଏ କଥା, ବୈଠକ ମଧ୍ୟ ଗୋଟିଏ ରହିଛି, ଦୁଇଟି ଜିଲ୍ଲାରେ ଗୋଟିଏ ଗୋଟିଏ ବୈଠକ ରହିଛି, ବୈଠକ ପରେ ସୂଚନା ମିଳିବ ଯେ ଆଜି ସେଠାରେ ଯଦି ଯୋଉ ଲୋକଙ୍କୁ ସ୍ଥାନାନ୍ତରଣର ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ ନା ସେ ପ୍ରକ୍ରିୟା ସରିଗଲାଣି? ଦେଖନ୍ତୁ, ଯାହା ସୂଚନା ରହିଛି ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ, ଯେହେତୁ ବହୁତ ସମୟ ଲାଗିବ ଟେଷ୍ଟିଂ ପାଇଁ ଏବଂ ଟେଷ୍ଟିଂ ପରେ ସେମାନଙ୍କୁ ଆଣି ରଖାଯିବା ଏବଂ ସେମାନଙ୍କୁ ସାମାଜିକ ରୂପ ସହ କିଭଳି ସେମାନେ ରହିବେ ଏସବୁ ପ୍ରକ୍ରିୟା ପାଇଁ ଟିକେ ଅଧିକ ସମୟ ଲାଗିବ, ସେଥିପାଇଁ ଆଜି ସନ୍ଧ୍ୟାଠୁ ଆରମ୍ଭ ହୋଇଯିବ ସ୍ଥାନାନ୍ତରଣ ପ୍ରକ୍ରିୟା ବୋଲି ଯାହା ସୂଚନା ମିଳୁଛି। ଏବଂ ଅତି କମ୍ରେ ଗୋଟିଏ ସେଲ୍ଟର ହାଉସ୍ରେ 50-100 ଜଣ ରହିପାରିବେ, ଏଭଳି ବନ୍ଦୋବସ୍ତ କରାଯାଇଛି, ଯେଉଁଥିପାଇଁ ସେଲ୍ଟର ହାଉସ୍ ଗୁଡ଼ିକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ବଢ଼ାଯାଇଛି ପୂର୍ବ ଅପେକ୍ଷା। ପୂର୍ବରୁ ଯେତିକି ବାତ୍ୟା ଆଶ୍ରୟ ଥିଲା ତାକୁ ଦ୍ୱିଗୁଣ କରାଯାଇଛି ବୋଲି ବର୍ତ୍ତମାନ ସୂଚନା ଦିଆଯାଉଛି ଏସ୍ଆର୍ସି ପକ୍ଷରୁ। ଏବଂ ସେହି ସବୁ ଜାଗାକୁ ଯିବେ, ବିଶେଷ କରି ଯେଉଁଠି ଭଲନେରେବୁଲ ଏରିଆ ରହିଛି, ବାଲେଶ୍ୱରର ଭଲନେରେବୁଲ ଏରିଆ ଯୋଉଠି ରହିଛି, ଭଦ୍ରକର ଭଲନେରେବୁଲ ଏରିଆ ଯୋଉଠି ରହିଛି, ସେହି ସବୁ ଜାଗାକୁ ଏସ୍ଆର୍ସି ନିଜେ ଯିବେ ଏବଂ ସେହି ସବୁ ଜାଗାର ସ୍ଥିତି ପରଖିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟ, ସମସ୍ତ ଅପଡେଟ୍ ପାଇଁ। ଏସ୍ଆର୍ସି ନିଜେ ବାଲେଶ୍ୱର ଏବଂ ଭଦ୍ରକ ଯିବେ, ସ୍ଥିତି ପରଖିବେ, ପୂର୍ବ ପ୍ରସ୍ତୁତି କିଭଳି ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଯାହା ସୂଚନା ରହୁଛି ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବ। କରୋନା କାଳରେ କଲେକ୍ଟରଙ୍କ ଦବଙ୍ଗିରି, ଛତିଶଗଡ଼ରୁ ଆସିଲା ପ୍ରଶାସନିକ ଅଧିକାରୀଙ୍କ ଅମାନବୀୟ ବ୍ୟବହାରର ଦୃଶ୍ୟ। ଛତିଶଗଡ଼ର
ସୁରଗୁଜା ଡିଭିଜନରେ ସୁରଜପୁର ଜିଲ୍ଲାର କଲେକ୍ଟର ରଣବୀର ଶର୍ମାଙ୍କର ଦବଙ୍ଗୀର ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯାହା ମୋବାଇଲରୁ ମୋବାଇଲ ଫୁରି ହେଉଛି। ସୂଚନା ହିସାବରେ ଜିଲ୍ଲାରେ ଲକଡାଉନ ସମୟରେ ଜଣେ ଯୁବକ ଔଷଧ ନେବାକୁ ମେଡିକାଲ ଦୋକାନକୁ ଯାଉଥିଲେ। ଏ ସମୟରେ ଜିଲ୍ଲା କଲେକ୍ଟର ଯୁବକଙ୍କୁ ଅଟକାଇ ତାଙ୍କୁ ଚାପୁଡ଼ା ମାରିବା ସହ ମୋବାଇଲ ଛଡ଼ାଇ ଫୋପାଡ଼ି ଦେଉଥିବା ଚିତ୍ର ଆସିଛି ସାମ୍ନାକୁ। ଯୁବକ ଜଣକ ଔଷଧ ସ୍ଲିପ୍ ମଧ୍ୟ ଦେଖାଇଲେ, କିନ୍ତୁ କଲେକ୍ଟର ତାଙ୍କ କଥା ଶୁଣିଲେ ନାହିଁ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କଲେକ୍ଟରଙ୍କୁ ନିଲମ୍ବିତ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଏପଟେ କଲେକ୍ଟର ରଣବୀର ଶର୍ମାଙ୍କର ଏଭଳି ବ୍ୟବହାରକୁ ଭାରତୀୟ ପ୍ରଶାସନିକ ସଂଘ ମଧ୍ୟ ତୀବ୍ର ଭାବରେ ନିନ୍ଦା କରିଛି। ଏ ଭିଜୁଆଲକୁ ଟିକେ ଭଲ ଭାବରେ ଦେଖନ୍ତୁ। କଲେକ୍ଟର ଜଣେ ଶିକ୍ଷିତ ଲୋକ ନିଶ୍ଚୟ, ଏବଂ ଯେଉଁ ଯୁବକ ଯାଇଛନ୍ତି କାମ କରିବା ପାଇଁ ସେ ପ୍ରମାଣ ମଧ୍ୟ ଦେଖାଉଛନ୍ତି ଯେ ଔଷଧ ଆଣିବା ପାଇଁ ଯାଇଥିଲେ ତାଙ୍କୁ ଚାପୁଡ଼ା ମାରିବା, ତା ସହିତ ତାଙ୍କ ମୋବାଇଲ ଛଡ଼ାଇ ନେବା, ଏଭଳି ବ୍ୟବହାର ଜଣେ ଯୁବକଙ୍କ ସହିତ ଯଦି ବର୍ତ୍ତମାନ ପରିସ୍ଥିତିରେ ଜଣେ ପ୍ରଶାସନିକ ଅଧିକାରୀ କରନ୍ତି, ତେବେ ଏହାକୁ କୌଣସି ମହଲରେ ସ୍ୱାଗତ କରାଯିବ ନାହିଁ, ତୀବ୍ର ନିନ୍ଦା କରାଯିବ। ଯେଉଁଥିପାଇଁ ସୋସିଆଲ ମିଡିଆରେ ବିଭିନ୍ନ କମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି, ଯଥାଶୀଘ୍ର କଲେକ୍ଟରଙ୍କ ନିଲମ୍ବନ ମଧ୍ୟ ଦାବି ହେଉଛି। ଏଭଳି ଏକ ପରିସ୍ଥିତିରେ ଯେତେବେଳେ ମଣିଷ ସମାଜ ଏକ ଅସ୍ୱାଭାବିକ ସମୟ ଦେଇକି ଗତି କରୁଛି, ସମସ୍ତେ ଧୈର୍ଯ୍ୟହରା ହେଉଛନ୍ତି, ତଥାପି ସରକାରଙ୍କ କଟକଣା ସମସ୍ତେ ପାଳନ କରୁଛନ୍ତି, ଏବଂ ଯଦି କିଏ ପ୍ରମାଣପତ୍ର ଦେଖାଉଛନ୍ତି, ଔଷଧ ସ୍ଲିପ୍ ଦେଖାଉଛନ୍ତି, ତାପରେ ଏଭଳି ବ୍ୟବହାର କରିବା, ବିଚ୍ ରାସ୍ତାରେ ମାଡ଼ ମାରିବା, ଏହାଠୁ ବଡ଼ ନିନ୍ଦାର କଥା ଆଉ ନଥାଇପାରେ। କଲେକ୍ଟରଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରାଯାଉଛି, ସବୁ ମହଲରେ ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି। ସମୟ ବୁଲେଟିନ୍କୁ ଏଠି ରଖିବା, ନମସ୍କାର।